कहले मुइब सई गुरु दे मुत गुरु बिना राधे संसार गुरु हेले श्रेष्ठ से श्रेष्ठता क्या दिखाई ना गुरु को दिखाई से कौन चिंता करने पूर्व दशरथ गुरु को परामर्श में चली जाती कौन ना वशिष्ठ निकट पिला पाठ कहले वशिष्ठ पाखक जा वशिष्ठ जाती बसिकी पचार कौन आम शास्त्र लिखाई खाली गुरु पाखक गले हम कि केमी कौन प्रणाम कर तद्विधि प्रणिपातेन परिप्रश्नेन सेवया गुरु को पाखक जाई तद्विधि प्रणिपातेन विधि पूर्वक नमस्कार कर साष्टांग प्रणिपात करिब परिप्रश्नेन सेवया विधि पूर्वक नमस्कार करी प्रश्न पचे गुरु को जब कृपा खबर हो अच्युतानंद महापुरुष मालिक लिखिले कहले कलि युग रे गुरु सेमिति हेबे शिष्य माने ये गुरु को कथा मानिबे शिष्य मान को देखिले गुरु डरिक जाई लुचि कहले शिष्य देखी गुरु डरिबे जाई कलि युग रे शिष्य को देखिले गुरु डरिक जिबे आगु गुरु को देखिले रास्ता रे शिष्य माने दूरे जाउतले काले सार आसले राखिबे कि बाड़ी एबे से कथा नहीं जे शिष्य को गुरु माने देखुचनी काले कोन कहिबो सी उल्टा दूर को जाउछ ये हूँ कलिजुगर प्रभाव एक अच्युत महापुरुष लिखिला से जाऊ तेन गुरु को प्रभाव रे गुरु जे कौन करी पारंती गुरु होचंती ब्रह्म गुरु ब्रह्मा गुरु विष्णु गुरु देव महेश्वर गुरु साक्षात परम ब्रह्म तस्मै श्री गुरुदेव गुरु रूपेश्वर गुरु रूपे से साक्षात परम ब्रह्म कहीं ना ब्रह्मा से विष्णु से शिव मध्य गुरु ब्रह्मा गुरु विष्णु गुरु देव तीनटा मिलन स्थली होती गुरु तेणु गुरु को बिना गति नहीं अज्ञान तिमिरानंद प्रथम श्लोक ज्ञानंजन श्लाघया चक्षुर मिलितम जेन तस्मै श्री गुरवे नमः अज्ञान रूपक अंधकार ज्ञान रूपक चक्षु अंजन द्वारा जी आमको ज्ञान चक्षुटा को उन्नत करती से होती गुरु कहले गुरु जे मलय पवन गोविंद काष्ठ करती चंदन गोविंद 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 और पार्वती भगवान की गुरु होती मलय पवन जदि गुरु को संस्पर्श तुम आसीगला ना जमी मलय पवन संस्पर्श काठटा चंदन परिवर्तित हुए जमी गुरु को संस्पर्श आसिले कौ गुरु सदगुरु जी ना सी गुरु है हम ना आम चैतन्य महाप्रभु लिखिले कहले केन न्यासी केन त्यागी शूद्र केन केन न्यासी केन त्यागी शूद्र केन जय कृष्ण तत्पुरे
ଗଲେ ବଶିଷ୍ଠ କ'ଣ ଯାଇଥାଏ ଗୁରୁ ନା କହିଲେ କେନନ୍ୟ ଆସି କେନନ୍ୟାକି ଶୂଦ୍ର କେ ନା ନୟ ଜାତିରେ ସେ ଯାହା ହେଇଥାନ୍ତା ନା କାହିଁକି ସେ ସନ୍ନ୍ୟାସୀ ହୁଅନ୍ତୁ ତ୍ୟାଗୀ ହୁଅନ୍ତୁ ବୈରାଗୀ ହୁଅନ୍ତୁ ବା ଜାତିରେ ଶୂଦ୍ର ପଛେ ହୁଅନ୍ତୁ କିଛି ଅସୁବିଧା ନାହିଁ। ତାହେଲେ ଗୁରୁ କିଏ ନା ସେଇ କୃଷ୍ଣ ତତ୍ଵ ନେତା ସେଇ ଗୁରୁ ଭୟ ଯେ କୃଷ୍ଣକୁ ଜାଣିଛି ଯିଏ ରାମଙ୍କୁ ଜାଣିଛି ସିଏ ହଉଛି ଗୁରୁ ପଦବାଚୀ। ଯିଏ ଜାଣିଛି ସିନା ସେ ଆମକୁ ତା ପାଖରେ ପହଞ୍ଚିବ। ମୁଁ ଗୋଟେ ବାଟ ଦେଖିନି ଅନ୍ୟମାନଙ୍କୁ ସେ ବାଟରେ କେମିତି ଦେବି? ମୁଁ ସିନା ବାଟଟା ଦେଖିଥିଲେ ଜଣେ ଆସି ପଚାରିବ ମତେ ଟିକେ ନନ୍ଦୀ ସେଇଟା ଦେଖାଉ ମୁଁ ସିନା ଦେଖିଥିଲେ ଯାଇ ତାକୁ କହିଲି ବାବା ସିଧା ଯିବୁ ଝୋଲା ସେଇ ଛକଟା ନନ୍ଦୀ ସେଇ ମୁଁ ଯଦି ନୂଆ ଲୋକଟା ଜାଣିନଥିଲି ମୁଁ କହିଲି ମୁଁ ଜାଣିନି ତାକୁ ପଚାର। ଗୁରୁ ସିନା ଭଗବାନ କିଏ ଚିହ୍ନିଥିଲେ ଜାଣିଥିଲେ ସିନା ତମକୁ ଦେଖେଇବ। ଯଦି ସିଏ ନିଜେ ଦେଖିନି ତମକୁ କଣ ଦେଖେଇବ? ଏ କଥା ପଚାରିଥିଲେ ଦିନେ ବିବେକାନନ୍ଦ ରାମକୃଷ୍ଣ ପରମହଂସ କହିଲେ ମତେ ଟିକେ କାଳିଜୀ ଦେଖେଇଦବ ନା ଦେଖେଇଦେବି ନା ଦେଖେଇଦବ ନା ହଁ ଦେଖେଇଦେବି ନା ଟିକେ ଦେଖେଇଲ ନା ତୁ କାମ କର କାଲି ସକାଳେ ଆସିଛନ୍ତି ରାମକୃଷ୍ଣ ପରମହଂସ ବସିକି ମାଙ୍କ ସାଧନା କରୁଛନ୍ତି। ବିବେକାନନ୍ଦ ଆସିକି ହାତ ପକେଇଥିଲେ ଯେମିତି ଗୁରୁଙ୍କୁ ସ୍ପର୍ଶ କରୁଛନ୍ତି ସାକ୍ଷାତ କାଳି ରୂପ ଦର୍ଶନ ଦେଇଯିବ। ସେ ସିନା ନିଜେ ଦେଖିଥିଲି ବୋଲି ଦେଖେଇଲେ ନହେଲେ ଦେଖେଇଥାନ୍ତେ କେମିତି? ତେଣୁ ବଶିଷ୍ଠଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି ବିଷୟ ତ କଥା ଅଲଗା ଆମେ ବନବାସ ଭିତରକୁ ପ୍ରବେଶ କରିବା। ତେଣୁ ବନବାସ ପାଇଁ ଭଗବାନ ରାମଙ୍କର କଥା ଯେତେବେଳେ ବଶିଷ୍ଠଙ୍କ ପାଖରେ ଯାଇ ବିଷୟ ପହଞ୍ଚି ଯାଇଛନ୍ତି ଦଶରଥ ଗୁରୁଙ୍କର ଆଜ୍ଞା ମାନିଛନ୍ତି ଆସିକି ପହଞ୍ଚିଛନ୍ତି କୋଉଠି ନା ଅଯୋଧ୍ୟାରେ। ଗୋଟେ କାମ କର ଠିକ ଅଛି ରାଜାଭିଷେକ କର କିଛି ଅସୁବିଧା ନାହିଁ। ତିଥି ଲଗ୍ନ ବାର ନକ୍ଷତ୍ର ଗଣିକିରି କହିଥିଲେ କେତେ ଗରା କଳସର ଗଙ୍ଗା ଜଳ ଆସିବ କେତେ ସୌଧ ଜଳ ସବୁ ଆସିବ ତୀର୍ଥ ଜଳ ସବୁ ଲିଷ୍ଟ କରିଦେଲେ ଯେମିତି ବ୍ରାହ୍ମଣ ମାନେ ସବୁ ଲିଷ୍ଟ କରନ୍ତି ପୂଜା ପର୍ବ ପାଇଁ ଗୋଟେ ଲମ୍ବା ଚିଠା ଧରେଇଦେଲେ ଦଶରଥ ଆସିବ। ତୁରନ୍ତ ସହସା ପ୍ରଚାର ହେଇଗଲା ରାତି ପାଇଲେ କଣ ହବ ନା ରାମ ରାଜା ହେବେ। ଅଯୋଧ୍ୟାର ଅଧା ଲୋକ ଜାଣିନା ଆରେ ଅଯୋଧ୍ୟାରେ କଣ ଜାଣିବେ ଘର ଲୋକ ଜାଣିନାହାନ୍ତି ଆଉ ପୁରା ତୁରନ୍ତ ଅଡିଏନ୍ସ ଜାରି ହେଇଗଲା। ଜରୁରୀକାଳୀନ ପରିସ୍ଥିତିରେ ଘୋଷଣା କରି ଦିଆଗଲା ଆସନ୍ତାକାଲି ରାଜ୍ୟାଭିଷେକ ହବ ଯୁବରାଜ ପଦରେ ଅଧିଷ୍ଠିତ ହେବେ ଭଗବାନ ରାମ। ଅଡିଏନ୍ସ ଜାରି ହେଲା ଏ ସମସ୍ତେ ତତ୍ପରତା ଭଗବାନଙ୍କ କାର୍ଯ୍ୟରେ ସମସ୍ତେ ତତ୍ପରତା ଥାନ୍ତି। ଭଗବାନ କାର୍ଯ୍ୟରେ ଯଦି ଅଳସୁଆ ହେଇଗଲ ଭଗବାନ କହିଲେ ଇଏ ଆଉ କାମ ନୁହଁ। ତେଣୁ ଭଗବାନଙ୍କ କାର୍ଯ୍ୟରେ ତତ୍ପର ହେବା ଦରକାର। ଭଗବାନ କହିଲେ ତୁ ମୋ ଆଡ଼କୁ ଗୋଟିଏ ପାଦ ଆସେ ମୁଁ 3 ପାଦ ତୋ ଆଡ଼କୁ ଚାଲି ଯିବି। ଆଉ ତୁ ଯଦି ଘରେ ବସିକି ଭାବୁଥିବୁ ଆସୁନଥିବୁ ତାହେଲେ ମୁଁ ଆଉ ତୋତେ କେମିତି? ଦ୍ରୌପଦୀ ଏତେ ଲୋକଙ୍କୁ ଡାକିଲା ଇଏ ଭୀଷ୍ମ ରକ୍ଷା କରିବେ ଦ୍ରୋଣ ରକ୍ଷା କରିବେ ଧୃତରାଷ୍ଟ୍ର ଅଛନ୍ତି 5ଟା ସ୍ୱାମୀ ଅଛନ୍ତି। ଭଗବାନ କଣ ଆଇଲେ ଯେତେବେଳେ 2 ହାତ ଟେକିଦେଲା ଭଗବାନ କୃଷ୍ଣ କଣ କଲେ ନା ଗୋଟେ ଟେକ୍ସଟାଇଲ ମିଲ୍ ଖୋଲିଦେଲେ କହିଲେ ଯେତେ କପଡ଼ା ଦରକାର ନାହିଁ ଆଉ କିଛି ଆବଶ୍ୟକତା ନାହିଁ। ଭଗବାନଙ୍କ ଆଡ଼କୁ ହାତ ଟେକିଲେ ସିନା ହବ ଗୋଟେ ତିଆରି କରିଦେଲେ ଟେକ୍ସଟାଇଲ ମିଲ୍ କହିଲେ ଯେତେ କପଡ଼ା ଦରକାର ନାହିଁ କିଛି ଅସୁବିଧା ନାହିଁ। ଭଗବାନଙ୍କ ପାଖକୁ ଗଲେ ହବ ଭଗବାନଙ୍କ ଆଡ଼କୁ ମନ ଦେଲେ ଯାଇ 2 ହାତ ଟେକିବାକୁ ପଡ଼ିବ। ତେଣୁ ଭଗବାନଙ୍କର କାର୍ଯ୍ୟ ପାଇଁ ଯେତେବେଳେ ତତ୍ପର ହେଇଯାଇଛନ୍ତି ଅଯୋଧ୍ୟାବାସୀ ଇଏ ସିନା ତତ୍ପର ହେଇଗଲେ ଧାରଣୀ ପଡ଼ିଲା ଦେବତା ମାନଙ୍କୁ ଯେ ରାତି ପାଇଲେ ଯଦି ରାଜା ହେଇଯିବ ରାମ ତାହେଲେ କଣ ହବ ନା ଭଗବାନ ଯୋଉଥିପାଇଁ ଅବତାର ନେଇଛନ୍ତି ଆଉ ଲୀଳାବଳା କିଛି କରିହବ ନାହିଁ। ଭଗବାନ କହିଲେ ବାପାରେ ଯାହା କରିବା କଥା ଗୋଟିଏ ରାତି ତୁମେ ଦେବତା ମାନେ ଯାହା କରିବାର କଥା ମୋର କିଛି କହିବାର ନାହିଁ। ତୁ ଯାହା କରିବ ରାତିଙ୍କ ଭିତରେ ରାତି ପାଇଲେ ମୁଁ ରାଜସିଂହାସନରେ ବସିଲେ ମତେ ଆଉ ବହୁତ ଦୋଷ ଦବ ନାହିଁ। ଯେତେବେଳେ ଭାଳେଟା ଚତୁର୍ପାର୍ଶ୍ୱରେ ପଡ଼ିଲା ସବୁ ଦେବତା ମାନେ ଚିନ୍ତା କଲେ କଣ କରିବେ। ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ ତା ଭିତରେ ବୟୋଜ୍ୟେଷ୍ଠ ହେଉଛନ୍ତି ବ୍ରହ୍ମା। ବ୍ରହ୍ମା ଚିନ୍ତା କଲେ କଣ କରିବା ନା ଏତେ କମ ସମୟରେ ଆଉ କିଛି ମିଟିଂ କରିହବ ନାହିଁ ଗୋଟେ ତୁରନ୍ତ ଡିସିସନ ନେବାକୁ ପଡ଼ିବ। ଗୋଟେ କାମ କର ବାଗ୍ଦେବୀ ସରସ୍ୱତୀ କି ପ୍ରାର୍ଥନା କର
सी जाई किछि कले गोटे कोन उपाय हेई सरस्वती की प्रार्थना कराई कहले जा कुंदु तुषार हार धवला जा शुभ्र वस्त्रावता जा वीणा वरदन मंडित करा जा सको जा सुत फलमा जा ब्रह्मा चित्त शंकर प्रभृति देवी सदा वंदिता सांगमांता सरस्वती भगवती विशेष जारियापा विशेष जारियापा बोल श्री भक्ति सरस्वती महाराज जेतले सरस्वती के डाकिले हमर पिला स्कूल में पढ़ा होता सरस्वती पूजा गणेश पूजा सब स्कूल में हुए नना माने कहती कौन कहती कहले ओइले सरस्वती निर्मल बने ओइले सरस्वती निर्मल बने रत्न विभूषित कुंडल कर्णे रत्न विभूषित कुंडल कर्णे ओइले सरस्वती निर्मल बने ओइले सरस्वती निर्मल बने रत्न विभूषित कुंडल कर्णे रत्न विभूषित कुंडल कर्णे हे गोलारे गजपति मुकुटारो गोलारे गोलारे गजपति मुकुटारो दिया मा सरस्वती विद्या बतारो दिया मा सरस्वती विद्या बतारो भगवान की सरस्वती की प्रार्थना करें बाकी देवी सरस्वती जा ब्रह्माच्युत शंकर प्रभृति देवी सदा वंदिता जहाँ ब्रह्माच्युत शंकर प्रभृति वंदना करती से बागदेवी सरस्वती आसी अयोध्या मंदिर बोलुं केते गुड़ी कथा है सरस्वती पचारे एते गोटे उच्च आसन में थाई देवता है गोटे छोट कथा मन तुम आसूची केमी जे मु राम राजा हे राजा करदेवी ना ये गोटे हीन चिंताधारा कु मंत्रटा मन को आसूची कहीं तुम देवता मान कथाटा से ये राम आदेश राति भितर किछिटा न कले भगवान राम बण को चली पारे ना लीलाटा अधूरा रही आमको तक सहयोग कर ये सरस्वती कौन करती ना निशाब्दे बोलुं कौटी ना अयोध्यापुर बोलू अच्छा सब तो भगवान राम राजा हेबे बोली ये सब कलश मान बसुची तोरण मान तैयारी होउची कदली गछ लगा है केते कौन प्रकार व्यवस्था करा समस्ते हस खुशी पागल सरस्वती चिंता कले यदि समस्ते भगवान कार्य मुखरित मुझे कौन करी चिंता करते फेरुंट दृष्टिटा पड़गला गोटे वृद्धा उठे बाड़ी टे धरी नई नई चलुची कौन कौन मन मन गुणु गुणु हो बोध हो जहाँ सब लीला हो ठीक हो ना पचार चलो एगुरा कहीं सजा हो दास दासी पचार ये तोरण कहीं लगी एत गुड़े डिजाइन लाइट कौन पे ना तू कौन जानु कौ दुनिया अच्छु राति पहले राजा युवराज पदर पर अधिष्ठित हे राम जमी यही कथा शुणी किए से बुढ़ी जनक से बुढ़ी किए सी हूँ मंथरा कैकेयी दासी कि गोटे खबर ने न्यूज वाला ना कि गोटे खबर ने नहीं कैकेयी की दब से सबुदिन बोले आज दिन किया बोलो आज तार हापुड़ पड़ी जा सरस्वती चिंता कले समस्ते खुशी गोटे दुखित आज मुंडटा को बिगाड़ी देले हम भल लोक को बिगाड़बार साहस बर ना तेणु कौन कले ना मतीटा को भ्रमित करदे जमी सरस्वती ये मंथरार मतटा को बिगाड़ी देते तुरंत मंथरा आसी पहुंच जाए कौटी कैकेयी पाखे जिते कैकेयी पाखे पहुंची जाती मंथरा
କହିକି ବସିଛନ୍ତି। ତମ ତ ରାଗ ତମ ହେଇ ଯେତେବେଳେ ପଶି ଯାଇଛନ୍ତି ଆଉ କହିକି ମୁଣ୍ଡିଆ ମାରିନାହାନ୍ତି, ନମସ୍କାର ହେଇନା, ଯାଇକି ଘର ଭିତରେ ବସିଛନ୍ତି। କହିକି ପଚାରୁଛନ୍ତି ମନ୍ଥରାକୁ, କାହାକୁ? ମନ୍ଥରାକୁ, ଆଲୋ କ'ଣ ହେଇଛି, କାହିଁକି ସେମିତି ତମ ହଉଛୁ? କିଛି ଅଘଟଣ ଘଟିଲା କି? ନା ନାହିଁ। ଆରେ ସବୁ ଠିକଠାକ ଅଛି ତ? ନା ସବୁ ଠିକ ଅଛି। ନା ଏମିତି ରାଗ ତମ କାହିଁକି ହଉଛୁ? ମୋ ରାମ ଠିକ ଅଛି ତ? କିଏ କହୁଛନ୍ତି କଥା? କହିକି ପଚାରୁଛନ୍ତି। କ'ଣ କହିଲେ? କହିଲେ ମୋ ରାମ ଠିକ ଅଛି ତ? ତାର ସବୁ କୁଶଳ ତ? କହିଲେ ସବୁ ଘଟଣା ତ ମୂଳ ସେଇ ରାମ। ମନ୍ଥରା ତୋର ଖାଲି ସେଇ ରାମ, ରାମ ତ ସବୁ କଥାର ମୂଳ। କହିଲେ ସବୁ ଗଣ୍ଡଗୋଳର କାରଣ ସେଇ ରାମ। ତୁ ବସିଥା, ସାଡେ କଦଳୀ ଗଛ ପୋତା ହେଲାଣି, ତୋରଣ ତିଆରି ହେଲାଣି, ରାତି ପାଇଲେ ଯୋଉ ରାମ କଥା କହୁ ସେ ରାମ ରାଜା। ଆଜି ଯଦି ରାମ ରାଜା ହେଲେ ତୋର କ'ଣ ସୁବିଧା ହଉଛି? ତୁ କାହିଁକି ଏମିତି ଦୁଃଖିତ ହଉଛୁ? ତୋର ମୁଣ୍ଡଟା କାହିଁକି ବିଗିଡ଼ି ଯାଉଛି? ନା ମୋର କିଛି ବିଗିଡୁନି ଯେ, ମୁଁ ତୋରି ଭଲ କଥା କହୁଛି। ରାମ ରାଜା ହେଲେ କେତେ, ଭରତ ହେଲେ କେତେ? ଭରତ ପ୍ରସଙ୍ଗ ଉଠେ ନାହିଁ, ସେ ଜାଣି ଶୁଣି କଥାଟାକୁ କୈକେୟୀଙ୍କ ମୁଣ୍ଡରେ ପୁରଉଛନ୍ତି। କହିଲେ ରାଜା ରାମ ହେଲେ ମୋର କ'ଣ, ଭରତ ହେଲେ ମୋର କ'ଣ? ମୁଁ ଯୋଉ ଦାସୀ କି ସେଇ ଦାସୀ। ତୁ ରାଜା ମାତା ହେଲେ ମୁଁ କ'ଣ ରାଜା ମାତା ହେଇଛି ନା? କୌଶଲ୍ୟା ରାଜା ମାତା ହେଲେ ମୁଁ ଦାସୀ, କୈକେୟୀ ରାଜା ମାତା ହେଲେ ମଧ୍ୟ ମୁଁ ଦାସୀରୁ ମହାରାଣୀ ହେଇପାରିବି ନାହିଁ। ତାହେଲେ କ'ଣ କହୁଛୁ ନା ଗୋଟିଏ ସୁଯୋଗ ଜୁଟିଛି, ଯଦି କିଛି କରିବାର ଅଛି ତାହେଲେ ଏଇ ସମୟରେ କରିବ। ରାମକୁ ବନକୁ ପଠେଇକିରି ତୁ ଭରତକୁ ରାଜା କରିବ। ଏ ଚାନ୍ସ ଆଉ ମିଳିବ ନାହିଁ। ସବୁଥିରେ ଆଜ୍ଞା ଚାନ୍ସ ଗୋଟିଏ ସମୟରେ ଆସେ, ହଁ ନା ନାହିଁ? ପ୍ରତ୍ୟେକ କ୍ଷେତ୍ରରେ ସବୁବେଳେ ଚାନ୍ସ ଆସେ, ସୁଯୋଗ ସବୁବେଳେ ଆସେ ନାହିଁ। କାହାକୁ କୋଉ ଚାକିରିଟିଏ ମିଳିଛି କି ବାହାଘରଟିଏ ସୁନ୍ଦର ପ୍ରସ୍ତାବଟିଏ ଜୁଟିଛି, ଯଦି ହାତ ଛଡ଼ା କରିଦେବେ ତାହେଲେ ହୁଏତ ସେ ପ୍ରସ୍ତାବ ନ ଆସି ପାରେ। ସବୁବେଳେ ସୁଯୋଗ ଆସେ ନାହିଁ, ଭଗବାନ ଜାଣି ଶୁଣିକିରି ସୁଯୋଗ ଦିଅନ୍ତି। ଯେତେବେଳେ ଗୋଟିଏ ବନ୍ୟା ହେଇଯାଉଛି, 99 ବର୍ଷିଆ ବନ୍ୟା ଭଳିଆ ବନ୍ୟା ହେଇଯାଉଛି, ସମସ୍ତେ ଦୌଡ଼ା ଦୌଡ଼ି ଘରକୁ ଦୌଡୁଛନ୍ତି, ଜଣେ ବସିଛି ସ୍ଥିର ହେଇକି। କହିଲେ ମୋର ବିଶ୍ୱାସ ଅଛି ଭଗବାନ ଆସିକି ମୋତେ ଉଦ୍ଧାର କରିବେ। ବସିଛି, ଡାକୁଛି କ'ଣ? କହିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଏତେ ଗୁଡ଼ିଏ ଲୋକ ଧାଁ ଦୌଡ଼ ହଉଛନ୍ତି, ଲୋକଟା ବସିକି ସ୍ଥିର ହେଇକି ଭଗବାନଙ୍କୁ ଡାକୁଛି। ତାହେଲେ ମୋର ବିଶ୍ୱାସ ଅଛି ପ୍ରଭୁ ଆସିବେ। ଯେତେବେଳେ ପାଣିଟା ଧୀରେ ଧୀରେ ବଢ଼ିକି ତାର ଅଣ୍ଟା ପର୍ଯ୍ୟନ୍ତ ହେଲାଣି, ଗୋଟେ ଲୋକ ଦୌଡ଼ିକି କହିଲେ ଆସୁ ପାଣିଟା ଅଧିକା ମାଡ଼ି ଆସିଲାଣି, ବୁଡ଼ି ଯିବୁ। ନା ମୋର ଯିବାର ନାହିଁ, ତୁ ଯା। ତାହେଲେ ପାଣିରେ ବୁଡ଼ିକିରି ମରିବୁ ନା? ମୁଁ ମଲେ ମରିବି, ମୁଁ ବିଶ୍ୱାସ ଅଛି ପ୍ରଭୁ ଆସିବେ। କହିଲେ ତୁ ପଳା ଯା। ପଳେଇଗଲେ। ଯେତେବେଳେ କଣ୍ଠାଗ୍ରତ ହେଲା ପାଣି, ଗୋଟେ ଡଙ୍ଗାଟିଏ ସେ ବାଟେ ଆସିଲା। ଏଠି କାହିଁ ଠିଆ ହେଇଛୁ? ନା ଠିଆ ହେଇଛି ପ୍ରଭୁ ଆସିକି ମୋତେ ରକ୍ଷା କରିବେ। ନା ପଳିଆ ଡଙ୍ଗାରେ ବସିକି ଆ, ସାଡ଼ୁ ପାଣି ଗୁଡ଼ାକ ଜୋଡ଼ ମାଡ଼ିକି ଆଣି ଭସେଇକି ତୋତେ ନେଇ। ନା ନା ତୁମେ ଯା, ମୁଁ ତମ ସାଙ୍ଗରେ ଯିବି ନାହିଁ, ମୋ ପ୍ରଭୁ ମୋତେ ରକ୍ଷା। ମନ ଭିତରେ ଦୃଢ଼ତା ଅଛି। ଯେତେବେଳେ ସଂସାର ସାରା ଜଳମଗ୍ନ ହେଇଗଲା, ଆଉ କୋଉଠି ଧଳକୂଅ ନାହିଁ, ଏ ହେଲିକପ୍ଟର ଉପରେ ବୁଲୁଛି, ସବୁ ନିର୍ଦ୍ଧାରଣ କରୁଛି କୋଉଠି ପାଣି ହେଇଛି। ହେଲିକପ୍ଟର ଗୋଟା ପକେଇଲା ସିଡ଼ିଲା ପାଇଁ ଏଇଥିରେ ଉଠିକିରି ପଳେଇଆ, ତଥାପି ସେ ଉଠିଲା ନାହିଁ। ହେଲା ପ୍ରଭୁ ଆସିବେ। ସେ ସବୁ ପାଣି ଜୋର ହେଲା, ବୁଡ଼ିକିରି ମଲା, ବୁଡ଼ିକିରି ମଲା। ଭଗବାନ ଯେତେବେଳେ ବୁଡ଼ିକିରି ମଲା, ଭଗବାନ
भगवान को पचारा प्रश्न कहले प्रभु मु एते दृढ़तार से तते भजन करूथि दृढ़तार से लोक आइला गलिनी डंगा आइला गलिनी हेलिकॉप्टर आइला गलिनी मोर विश्वास करा तुमे आसीबो किंतु तुमे आसिलो नाही तुमे आसिलो नाही कोन पई मते तू मुखे पकई देलो भगवान कहले मूर्ख मु बा तते तीन चांस देली पानी हेउची बिली मु जाई तते डाकिली तू आइलु बुड़ी जी बुड़ी डंगा पठेई आइलु जेतले अधिका पानी हेगरा डंगा उ काम करिबो उपरु सीढ़ी खसई आइलु ए तीन थर तते चांस देली आइलु ना मु सेठी कोन करी मु बड़ा निजे आस्ते ना कोन तेणु चांस सब बेले कहबार तात्पर्य जेते बेले जो परिस्थिति रे जेकोसी परिस्थिति रे होनाई हेउना काहे भगवान को उपस्थिति टाकू मन ध्यान दो सब क्षेत्र में भगवान अच्छा कहले सकल घटे नारायण अनादि पर ओंकार गोविंद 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 तेणु मंथरा जिते जा परामर्श देती ता ना मंथरा कहीं ना सी एमती कार्य करे मन थरा मंथरा मनटा को थरई दब पूरा भाइब्रेसन कर मुंडा को एमती बिगाड़ी दब नकला कर्म तुम्हें कहले नामु मंथरा मंदमती नामु मंथरा मंदमती चेरी कई केरी के अजस बेटारी ताही करी गिरामती नामु मंथरा मंदमती मतीटा तार मंद मतीटा तार मंद से साधु मैंने कौन सत्संग कर मंद लोक पाखे बस ना मंद लोक पाखे मंद कथा शिखिब जब सत्संग कर भल कथा सत्संग बसवा सौभाग्य कथा नुहे आपण मैंने एत लोक ये बस कौटी बसुँच सत्संग सत्संग बसले कौन हम कहले बिनु सत्संग विवेक होई बिनु सत्संग विवेक राम कृपा बिनु सुलभ राम जय राम श्री राम जय राम जय जय राम श्री राम जय राम जय जय भोलानंद भगवान मंथरा कुमंत्रा रे जेतेबेले मतीटा भिन्न हो जाई दुखर छाया खेली जाए अयोध्या रे समस्ते विभिन्न प्रकार चिंता रे व्यस्त अछंती समस्ते राज्य सारा जेतेबेले कोन खुशी रे नाचुछंती आज राजमहल भितरे गोटे दुखर छाया खेली जाए बोलानंद भगवान जय रघुपति राम रघुपति राघव
କଥାଟାକୁ ବିଗାଡ଼ିଲା। ହେଲେ କଥା କିନ୍ତୁ ସେଇଆ ନୁହେଁ, କଥାଟା ସେଇଆ ନୁହେଁ। ଯେତେବେଳେ ଅଯୋଧ୍ୟାର ରାଜମହଲରେ ଚତୁଃପାର୍ଶ୍ୱରେ ଭଗବାନ ରାମ ହେବେ ବୋଲି ଆନନ୍ଦ ଉଲ୍ଲାସରେ ସମସ୍ତେ ନାଚୁଛନ୍ତି, ଏଠି ଭଗବାନ ରାମ କ'ଣ କଲେ? କହିଲେ କିଛି ଗୋଟା ଗୋଳମାଳ କରିବାକୁ ପଡ଼ିବ, ନହେଲେ ଇଏ ମୋତେ ସତକୁ ସତ ରାଜା। ଅନେକ ଗୁଡ଼ିଏ ରାମାୟଣ ସବୁ ରଚନା କରାଯାଇଛି, ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି। ରାମଚରିତମାନସ ସନ୍ଥ ତୁଳସୀ ଲେଖିଲେ, ସଂସ୍କୃତ ରାମାୟଣ କିଏ ଲେଖିଛନ୍ତି? ନା ବାଲ୍ମୀକି ରଚନା କଲେ। ଆଧ୍ୟାତ୍ମ ରାମାୟଣ ଲେଖିଲେ କିଏ? ଆମର ବ୍ୟାସଦେବ। ଗୋଟେ ଦାଣ୍ଡି ରାମାୟଣ ଲେଖିଥିଲେ କିଏ? ନା ବଳରାମ ଦାସ। ବିଚିତ୍ର ରାମାୟଣ ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ, ଲେଖିଛନ୍ତି ନା ନାଇଁ? ବୈଦେହୀଶ ବିଳାସ ଲେଖିଲେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗଙ୍ଗାଧର ମେହେର ଲେଖିଲେ ତପସ୍ୱୀ। କେତେ କ'ଣ ରାମାୟଣ ରଚନା କରାଯାଇଛି ବିଭିନ୍ନ ଭାଷାରେ। ସବୁ ରାମାୟଣକୁ ଅଧ୍ୟୟନ କଲେ ଜଣାପଡ଼େ ଯେ କୈକେୟୀ ଯେତେବେଳେ ବରଯାଚନା କରିଛନ୍ତି ତାଙ୍କର ଉଦ୍ଦେଶ୍ୟ ଥିଲା ଅଲଗା। ମାନସରେ ପ୍ରାୟ କଥା ଅଛି ଯେ କିଭଳି ଭାବରେ କୈକେୟୀଙ୍କର ମନ୍ଥରାର ପ୍ରରୋଚନାରେ କୈକେୟୀଙ୍କର ମତଟା ଭିନ୍ନ ହେଇ ଯାଇଛି। ସେ କଥା ବିଚିତ୍ର ରାମାୟଣ ଅଲଗା ଲେଖା ହେଇଛି। ବିଚିତ୍ର ରାମାୟଣ କଥା ଟିକେ ବିଚିତ୍ର, ଟିକେ ଅଲଗା ଅଲଗା ଥାଏ। ଆମର ଯେଉଁ ଗତକାଲିର ପ୍ରସଙ୍ଗ ଥିଲା, ଭଗବାନ ଯେଉଁ ମାରିଥିଲେ କାହାକୁ? ଆମର ସୁବାହୁ ଆଉ ତାରକାକୁ। ମାରିଚୁକୁ ମାଇଲେ ନାହିଁ। ଏ ତିନିଟା ବିଚିତ୍ର ରାମାୟଣର ସୁନ୍ଦର କଥା ଅଛି। ଯେ କ'ଣ ପାଇଁ ତାରକାକୁ ମାଇଲେ, ସୁବାହୁକୁ ମାଇଲେ, ମାରିଚୁକୁ କାହିଁ ମାଇଲେନି? ଗୋଟିଏ ତୀର ମାରିଥିଲେ ଏକାଥରେ ତିନିଟା ଯାକ ମରିଥାଏ। ତାହେଲେ କାହିଁକି ମାଇଲେନି? ବିଚିତ୍ର ରାମାୟଣ ପଦେ ଲେଖା ହେଇଛି। କହିଲେ এইଥିପାଇଁ ସେ ମାରିଚୁକୁ ମାଇଲେନି। କହିଲେ ହେ ମୋହରିଣୀ ଧୀରେ ଗୋମନ୍ତେ ସୁନ୍ଦର ଧରଣୀ, ହେ ମୋହରିଣୀ ଧୀରେ ଗୋମନ୍ତେ ସୁନ୍ଦର ଧରଣୀ, ଧୀରେ ধরু ধরু করে মৃগ পোড়া ভূতে, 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 পছে পোড়া উঠুকির ভুমণি, ধীরে গোমন্তে সুন্দর ধরণী, ধীরে গোমন্তে ହେଲେ ଭଗବାନ ରାମ ତାକୁ କାହିଁକି ମାରିଲେନି? ନା ଧରୁ ଧରୁ ପରେ ମୃଗ ଫଳାବନ୍ତି। ଆଡ଼େ କହୁଛନ୍ତି ହେମ ହରିଣୀ। ହେମ କହିଲେ ସୁନା, ସୁନାରେ ତିଆରି ହରିଣୀଟା ପଳେଇ ଯାଉଛି। ମୁଁ ସୀତାହରଣ ପ୍ରସଙ୍ଗ କହୁନି, ଖାଲି ସବୁର ଅର୍ଥଟା କହୁଛି। ହେମ ହରିଣୀ, ସୁନାରେ ତିଆରି ହରିଣୀଟା ଇଏ କ'ଣ ନା ରାମଙ୍କ କୁଟୀର ଦେଇ ପଳେଇ ଯାଉଛି। ପଛରେ ରଘୁପତି ରାମ ଧନୁଷଟା ଧରିକିରି ଗୋଡ଼ଉଛନ୍ତି। ରୂପଟା କେମିତି ପରିବର୍ତ୍ତନ ହଉଛି? ନା ଧରୁ ଧରୁ ପରେ ମୃଗ ଫଳା ବନ୍ତେ, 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 ପଛେ ଘୋଡ଼ା ଉଠୁକିର ଭୁମଣୀ, ଧରଣୀ, ଧରୁ ଧରୁ ପରେ ମୃଗ ପଳା ବନ୍ତେ, ଉପରେ ଲେଖା ହେଲା ହରିଣୀ। ହରିଣୀ କହିଲେ ସ୍ତ୍ରୀଲିଙ୍ଗ। ହରିଣୀ କହିଲେ କ'ଣ? ସ୍ତ୍ରୀଲିଙ୍ଗ। ଅର୍ଥାତ୍
କରିଥାନ୍ତା ମାଇ ହରିଣଟା, ହଁ ନା ନାଇଁ? ପଛରେ ପରା ଧରୁ ଧରୁ ପରେ ମୃଗ ପଳା ମତେ ପୁଲିସ ହେଇଗଲା। ମୃଗ କହିଲେ କ'ଣ? ପୁରୁଷ ମୃଗ। ମୃଗ କହିଲେ କ'ଣ? ପୁରୁଷ ମୃଗ। ହରିଣୀ କହିଲେ ସ୍ତ୍ରୀଲିଙ୍ଗ। ଗୋଟିଏ ପଶୁ କ'ଣ ଦିଟା ହେଇପାରିବ? ନାଇଁ ନାଇଁ। କେମିତି ହଉଛି ନା, ଏଇଥିପାଇଁ ଭଗବାନ ରାମଚନ୍ଦ୍ର ମାରିଚକୁ ମାରିନଥିଲେ। ହରିଣ ଗୋଟେ କ୍ଲିବଲିଙ୍ଗ। କି ଲିଙ୍ଗ? କ୍ଲିବଙ୍ଗ ଲିଙ୍ଗ। ପୁରୁଷ ନୁହେଁ କି ନାରୀ ନୁହେଁ। ମାରିଚ ଚିନ୍ତା କରୁଛି ସେଦିନ ମୁଁ କ'ଣ ନା ମାଇଚିଆ ହେଇଥିଲି ବୋଲି ଭଗବାନ ରାମ କହିଲେ ମୁଁ ଗୋଟେ ବୀର ପୁରୁଷ ଯୋଦ୍ଧା, ଯୋଦ୍ଧା ସାଙ୍ଗେ ଲଢ଼େଇ କରିବି ନା, ଗୋଟେ କ୍ଲିବଲିଙ୍ଗ ସାଙ୍ଗେ ଯୁଦ୍ଧ କରିବି ନା, ସେଥିପାଇଁ ତାକୁ ମାରିଲେ ନାହିଁ, ହତ୍ୟା କଲେନି, ଫୋପାଡ଼ି ଦେଲେ ଦୂରକୁ। ଆଜି ମାରିଚ ଚିନ୍ତା କରୁଛି, ରାବଣ ତ କହିଛି ତୁ ଯଦି ରାମକୁ ଦୂରେଇକିରି ନ ନେବୁ ମୋ କାର୍ଯ୍ୟରେ ସହାୟ କରିବୁ ମୁଁ ତୋତେ ମାରି ଦେବି। ମାରିଚ ଚିନ୍ତା କରୁଛି ଯେ ଯଦି ମୁଁ ଏଠି ଦୂରେଇକିରି ରାମ ହାତରେ ଆଜି ନ ମରିଛୁ ମୋତେ ରାବଣ ମାରିବ। ରାବଣ ହାତରେ ମାରିବି କାହିଁକି, ଭଗବାନଙ୍କ ହାତରେ କାହିଁ ମାରିବି? ରୂପଟାକୁ ବଦଳଉଛି। ମାୟା ଶରୀର ନା, ରାକ୍ଷସ ମାୟା ଜାଣିଛି। କେତେବେଳେ ବେଳେ ବେଳେ ପୁରୁଷ ହେଇଯାଉଛି ତ କେତେବେଳେ ନାରୀ ହେଇଯାଉଛି। କହିଲେ ଧରୁ ଧରୁ କରେ ମୃଗ ପଳା ମତେ। ଯେତେବେଳେ ମୃଗ ଶରୀରଟା ସେ ଧରି ପଳେଇ ଯାଉଛି, ପୁରୁଷ ଶରୀରଟା ଧରୁଛି, ଭଗବାନ ରାମ ମାରିଦେଲେ ଶରୀର। ବୋଲାନନ୍ଦ ଭଗବାନ ଜୟ ଜୟ ରଘୁପତି ରାଘବ ହେ রাজীব লোচন জয় রঘুপতি রাঘব হে রাজীব ତେଣୁ ଯେତେବେଳେ ଆମର ପ୍ରସଙ୍ଗ ଆସିଲା, ଯେତେବେଳେ ଭଗବାନ ରାଜା ଆଗରୁ ଚିନ୍ତା କରାଇଛି, ଅଘଟଣ ତ ଘଟିଛି, କୈକେୟୀ କରିବା ପୂର୍ବରୁ ଭଗବାନ ରାମ ଚିନ୍ତା କଲେ ଗୋଟେ ବ୍ୟବସ୍ଥା କ'ଣ କରିବାକୁ ପଡ଼ିବ। ବିଚିତ୍ର ମାନେ ବର୍ଣ୍ଣନା ହେଇଛି। କହିଲେ ରାମ ଆଜି ନିଜେ ଆସିକି ପହଞ୍ଚିଗଲେ କୈକେୟୀଙ୍କ ଦ୍ୱାରରେ। କୋଉଠି? କୈକେୟୀଙ୍କ ଦ୍ୱାରରେ। ଯେତେବେଳେ କବାଟଟାକୁ ଠକ ଠକ କରନ୍ତି, କୈକେୟୀ ଦ୍ୱାର ଖୋଲିଦେଲେ। କୈକେୟୀ ଦ୍ୱାର ଖୋଲିଦେଇ ପଚାରିଲେ ରାମ ତୁମେ ଏପର୍ଯ୍ୟନ୍ତ କ'ଣ ଶୋଇନ? ନା ମୁଁ ଶୋଇନି। ରାତି ପାଇଲେ ତୁମର ରାଜ୍ୟାଭିଷେକ ହବ। ମାନସରେ କହିଲେ କୈକେୟୀ ଜାଣିନାହାନ୍ତି। ଏକରେ ସୂଚନା କିଏ ଦଉଛନ୍ତି? ନା ମନ୍ଥରା। ଏଠି କ'ଣ କୁହାଲା ନା କୈକେୟୀ ଜାଣିଛନ୍ତି। ନ ଜାଣିଥିଲେ ସେ କେମିତି ପଚାରିଥାନ୍ତେ? କେମିତି ପଚାରିଥାନ୍ତେ ଯେ ତୁମେ ଏପର୍ଯ୍ୟନ୍ତ ଶୋଇନା, ରାତି ପାଇଲେ ତୁମେ ରାଜା ହବ, ତୁମେ ବିଶ୍ରାମ ନେବ। କେତେ କ'ଣ ବଶିଷ୍ଠଙ୍କର ଲିଷ୍ଟ ଅନୁସାରେ କେତେ କ'ଣ ସବୁ ଜିନିଷ ପତ୍ର ଆସିଛି। ଗଙ୍ଗା ଜଳରେ ଗାଧେଇବ, ତୀର୍ଥ ଜଳରେ ସ୍ନାନ କରିବ, ପାଟ ମୁକୁଟ ପିନ୍ଧିବ, ରାଜ୍ୟାଭିଷେକ ହବ। ନା ମା ତୁମେ କ'ଣ ଏତେ ଗୁଡ଼ିଏ ଚିନ୍ତା କରୁଛ? ନା ହଁ କରିଛୁ। ମୁଁ ମା ଆଉ କରିବି ମା ମନଭରା। ନା ଆଉ କ'ଣ କ'ଣ କରିଛ? ନା ରାଜ୍ୟାଭିଷେକ ହେଲେ ମୁଁ ତତେ ହୀରାର କୁଣ୍ଡଳଟିଏ କରିକି ରଖିଛି, ଦେବି ଗିଫ୍ଟ। କ'ଣ ରଖିଛି? ନା ହୀରାର କୁଣ୍ଡଳଟିଏ ରଖିଛି। ନା ତୁମେ କ'ଣ ହୀରାର କୁଣ୍ଡଳ କରି ରଖିଛ? ନା ମା ଗୋଟିଏ ପ୍ରଶ୍ନ ପଚାରିବି ନା କ'ଣ? ନା କହିଲେ ମୁଁ ସିନା ଶୋଇନି, ତୁମେ କାହିଁ ଏପର୍ଯ୍ୟନ୍ତ ଶୋଇନ? ମୁଁ କବାଟ ବାରମ୍ବାର ତୁମେ ଖୋଲିଦେଲ, ଯିଏ ଶୋଇଦେବ କ'ଣ ସାଙ୍ଗେ ସାଙ୍ଗେ ଖୋଲିବ? ଇଏ ଗୋଟେ ଠିକ୍ ପଏଣ୍ଟଟା। ଯେ କବାଟ ଖୋଲୁ କ'ଣ ସେଇ ଲୋକ ଖୋଲିବ ଯିଏ ଶୋଇନଥିବ। ଶୋଇଥିଲେ ତ ଚିତ୍ତାର ଥର ମାରିବାକୁ ପଡ଼ିବ, ଆଲାରାମ ବଜାଇବାକୁ ପଡ଼ିବ। କହିଲେ ମୁଁ କେମିତି ଶୋଇବି? ମୁଁ ପରା ମା। ରାତି ପାଇଲେ ମୋ ପୁଅଟା ରାଜା ହବ, ମୋ ଆଖିକି ନିଦ ହେଉଛି। ରାତି ପାଇଲେ ଆପଣଙ୍କର ପୁଅ ଗୋଟେ ବିଦେଶ ଯିବ, ଚାକିରି ହେଇଛି, ଆପାର୍ଟମେଣ୍ଟ ଅଛି, ରାତିରେ ଆଉ ନିଦ ହବ? କୋଉଠି ଛତୁଆ, କୋଉଠି ପାଣି, କୋଉଠି ବୋତଲ, କ'ଣ ସେ ନେବ? ଗାମୁଛା, ପେଷ୍ଟ, ବ୍ରସ୍ ସବୁ ସଜାଡ଼ିବ ନା ନାହିଁ? ତେଣୁ ତମ ଆଖି ଯେମିତି ନିଦ ନାହିଁ, ଆଜି କୈକେୟୀଙ୍କ ଆଖି ମଧ୍ୟ ନିଦ ନାହିଁ। ମା ଠିକ୍ ଅଛି ଯେ ଗୋଟିଏ କଥା। ନା କ'ଣ? ନା ବସନ୍ତୁ। ନା କ'ଣ କହୁନା? ନା ବସନ୍ତୁ। ନା କ'ଣ କରିବି? ନା ଆପଣ ବସନ୍ତୁ, ମୁଁ କହୁଛି। ଆପଣ ସିନା ଏତେ ଗୁଡ଼ିଏ ଚିନ୍ତା କରିଛନ୍ତି, ମୁଁ କ'ଣ ସତରେ ରାଜା ହେବି? ନା ଆଉ ତୁମେ ରାଜା ହେବ? ନା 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 ମୁଁ ରାଜା ହେଇପାରିବି ନାହିଁ। ନା କ'ଣ ପାଇଁ?
करने राजा है मो लीला करी ना कही चमक पड़े लीला कौन कर लीला ईश्वर करती लीला कौन करती ईश्वर करती मनुष्य के लीला करे नहीं मनुष्य जब करे लीला पछरे पावन की से किला किला जाने तो कह मनुष्य लीला करे किला असुविधा मनुष्य जो मनुष्य मैंने आजिकल बहुत बेस भाई अच्छा कौन आम हूँ भगवान ईश्वर लीला कर पछक असुविधा असुविधा ही असुविधा हम से कथा से आगे चिंता करी ना कहीं ना भगवान केवल लीला करते ईश्वर ही लीला करते ईश्वर परम कृष्ण सच्चिदानंद विग्रह सच्चित आनंदर विग्रह ही केवल लीला करते सामान्य मनुष्य केवल लीला करी पारे ना तुम्हें केमती लीला करिए कौच ना हाँ मुझे लीला करिए मुपरा त्रेतयार अवतार ना तुम्हें त्रेतयार अवतार ना हाँ मु त्रेतयार अवतार ना ये कथा कहीं मन को पाऊ ना तुम्हें जड़े उत्तम पुरुष ठीक है सत्य शांति दया क्षमार प्रतीक तुम आज रघुवंश गर्वित आज माँ मैंने आम गर्व करुचे मोर राम भली पुओटे अच्छी भरत बड़ी पुओटे अच्छी तुम्हें जो भगवान ये कथा मु कहीं विश्वास कर ना माँ तुम्हें विश्वास न कले भी कथा सत ये कथाटा मो माँ कौशल्या कर माँ सुमित्रा कर तुम्हें एकमात्र व्यक्ति जे कि मो लीला सहयोग कर प्रथम कही भगवान लीला करने सब पार्षद मान निज लोक को ना लीला हो ताले कौन कौच कहीं पचार ना मत तुमको बण को पठेबू पड़ो अरे बण को कहीं पठेबी तुम्हें यदि भगवान ठीक अच्छे भगवान शेषन कर ना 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 मत बण को जीवा पड़ो जुग जुग धरिक मुनि ऋषि मैंने अपेक्षा कर सत्य दर्शन देवा पड़ो मत ये भक्त सबरी ऋषि मुनि जाके समस्त अपेक्षा कर उद्धार करने पड़े मत जावाक हम माँ मत कृपा कही कही ठीक अच्छे जे तुम्हें भगवान बोली मत विश्वास हम केमी कहले तुम्हें जदि हो गोलक बिहारी कहीं तुम चिन्ह तुम्हें जदि हो गोलक बिहारी बिहारी गलारे तो नहीं वैजयंती मारा हाथे नहीं गलारे तो नहीं वैजयंती मारा हाथे नहीं तुम्हें यदि नारायण तो स्वरूपटा को देखाओ मुझे विश्वास करी दिने भगवान कृष्ण ये वसुदेव टोकरी बसिक जाऊ राति शिकुड़ी पड़ जा गेट चारिड़े अंधार जाऊँच बाटे गोटे लोक चाहिए सी हूँ उग्रसेन किए सी उग्रसेन सी से दिन से प्रश्न पचारि जदि तुम्हें वास्तव भगवान तार मत टे रूपटा को देखा पचार ना नहीं कहले तू देवु नारायण गोविंद देखा तोर शंख चिक्र चिन्ह गोविंद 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 गोविंद
ତୁମେ ଯଦି ବାସ୍ତବରେ ଭଗବାନ ତାହେଲେ ତୁମ ସ୍ୱରୂପଟାକୁ ଟିକେ ଦେଖେଇ ଭଗବାନଙ୍କର ସ୍ୱରୂପ କହିଲେ କ'ଣ ନା ତାଙ୍କର ରୂପ ବର୍ଣ୍ଣନା ତାଙ୍କର ଆୟୁଧ ଜୀବର ସ୍ୱରୂପ କ'ଣ ଆମେମାନେ ପ୍ରକୃତିରେ କିଏ ଆମର ସ୍ୱରୂପ କ'ଣ ଭଗବାନଙ୍କର ସ୍ୱରୂପ ହେଉଛି ତାଙ୍କର ଐଶ୍ୱର୍ଯ୍ୟ ତାଙ୍କର ଲୀଳା ଆମମାନଙ୍କର ସ୍ୱରୂପ କ'ଣ ଚୈତନ୍ୟ ମହାପ୍ରଭୁ ଲେଖିଲେ କହିଲେ ଜୀବେର ରୂପ ହୋଏ କୃଷ୍ଣର ନିତ୍ୟ କହିଲେ ଜୀବର ସ୍ୱରୂପଟା କ'ଣ ଆମେ ପ୍ରକୃତିରେ କିଏ ବାସ୍ତବରେ କିଏ ହୁଆ ମାଇ ମୁଁ କିଏ ନା ମୁଁ ହେଉଛି ଜୀବେର ସ୍ୱରୂପ ହୋଏ କୃଷ୍ଣର ନିତ୍ୟ ଦାସ ଆମେ ଭଗବାନଙ୍କର ଦାସ ଇଏ ହେଉଛି ଆମର ପରିଚୟ ମୁଁ ଆଡଭୋକେଟ ନୁହେଁ ମୁଁ ଇଞ୍ଜିନିୟର ନୁହେଁ ମୁଁ ଡକ୍ଟର ଏଗୁଡ଼ା କେବଳ ଉପାଧି ଏଗୁଡ଼ା କ'ଣ ଯୋଉ ଉପାଧି ମଲା ପରେ ଆଉ ଯିବ ନାହିଁ ଏଗୁଡ଼ା କେବଳ ଫଳ ଆକାରରେ ଘର ଆଗରେ ରହିବ ଆଉ ଆଗକୁ ଯିବ ନାହିଁ ତାହେଲେ ମୋର ପରିଚୟ ହେଉଛି କ'ଣ ନା ମୋର ପରିଚୟ ହେଉଛି ମୁଁ ଈଶ୍ୱରଙ୍କର ଦାସ ଜୀବେର ସ୍ୱରୂପ ହଏ କୃଷ୍ଣର ନିତ୍ୟ ଦାସ କୃଷ୍ଣର ତଟସ୍ଥା ଶକ୍ତି ଭେଦାଭେଦର ପ୍ରକାଶ ଚୈତନ୍ୟ ମହାପ୍ରଭୁ ତେଣୁ ଯେତେବେଳେ କୈକେୟୀ ପଚାରିଥିଲେ ତୁମ ରୂପଟାକୁ ଦେଖାଅ ଭଗବାନ କ'ଣ କଲେ ନା ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଆବିର୍ଭାବ ହେଇଗଲେ ବୋଲାନନ୍ଦ କନ୍ଦ ଭଗବାନ କୈକେୟୀ ଆଜି ପାଦ ତଳେ ପଡ଼ି କାହାର ରାମ ଠାକୁରଙ୍କର ପାଦ ତଳେ ମା କୈକେୟୀ ଆଜି ପଡ଼ି ଯାଇଛି ରାମ କହିଲେ ମା ଏ କି କଥା ତୁମେ ମୋର ମା ରାତି ପାଇଲେ ତୁମ ପିତାଙ୍କୁ ସକାଳୁ ମୁଣ୍ଡିଆ ମାରେ ତୁମେ ଆଜି ମୋତେ ମୁଣ୍ଡିଆ ମାରୁଛ ନା କାଲି କଥା ଥିଲା ଅଲଗା ତୁ ଯେତେବେଳେ ତୁ ମୋତେ ମୁଣ୍ଡିଆ ମାରୁଥିଲୁ ମୋତେ କ'ଣ ଭାବୁଥିଲୁ ମୁଁ ତୋର ମା ମୁଁ ଆଜି ତୋତେ ପିତା ରୂପରେ ମୁଣ୍ଡିଆ ମାରୁଛି ତୋ ରୂପଟାକୁ ଦେଖିଲା ପରେ ମୁଁ ଚିନ୍ତା କଲି ତୁ ଖାଲି ମୋର ପିତା ନୁହେଁ ତୁ ଜଗତର ପିତା ମୁଁ ଆଜି ସେଇ ନ୍ୟାୟରେ ତୋତେ ନମସ୍କାର ହେଉଛି ତୁ ଖାଲି ମୋର ବାପା ନୁହେଁ ତୁ କୈକେୟୀର ବି ବାପା ଜଗତର ପିତା ନୁହେଁ କୈକେୟୀର ବି ପିତା ତୁମେବ ମାତାସ୍ୟ ପିତା ତୁମେବ ବନ୍ଧୁସ୍ୟ ସଖା ତୁମେ ମା ତୁମେ ହଉଛ ମାତା ଭଗବାନ କହିଲେ ଠିକ ଅଛି ଯେ ପରିବର୍ତ୍ତନ ହେବାକୁ ପଡ଼ିବ ଭଗବାନ ସାଙ୍ଗେ ସାଙ୍ଗେ କ'ଣ କଲେ ନା ସ୍ୱରୂପଟାକୁ ମୂଳକୁ ନେଇ ଆସିଲେ ମା ପୁଅରେ କଥା ଚାଲିଲା ମନ୍ଥରା କହିବାର ତାତ୍ପର୍ଯ୍ୟ ମନ୍ଥରା ଯେତେବେଳେ ଖବର ଦେଇଛି କୈକେୟୀ ଆଗରୁ ଜାଣି ଯାଇଛନ୍ତି ରାମଙ୍କ କଥା କହିଲେ ତୁମେ ମୋତେ ବର ଦିଟା ନେବ ମୋତେ ଟିକେ ବଣକୁ ପଠେଇ ଦେବ କହିଲେ ଠିକ ଅଛି ଗୋଟିଏ କଣ୍ଡିସନ ନା କ'ଣ ରାମ କହିଲେ ମୁଁ ମା ତୋ କଥା ମୋ କଥାଟା ତମକୁ ମାନିବାକୁ ପଡ଼ିବ ଯେ କିନ୍ତୁ କିଛି ଅସୁବିଧା ହେବ ନା କ'ଣ ହେବ ନା ତୁମର ସ୍ୱାମୀ ମୋ ପିତା ଦଶରଥ ତମକୁ ଭୁଲ ବୁଝିବେ ସିଏ ଆଉ କେତେ ବୁଝିପାରିବେ ନାହିଁ ଲୀଳାଟା ମୁଁ ତମକୁ ଦେଖେଇଲି ନା ବୁଝନ୍ତୁ କିଛି ଅସୁବିଧା ନାହିଁ ତୁମକୁ ବୈଧବ୍ୟ ସ୍ୱୀକାର କରିବାକୁ ପଡ଼ିବ ମୋ ବିନା ମୋ ପିତା ବଞ୍ଚି ପାରିବେ ନାଇଁ ମୁଁ ବଣକୁ ଗଲେ ପିତା ମରିଯିବେ ତୁମେ ବିଧବା ମାନେ ହେବି ସାରା ସଂସାର ତୁମର ନିନ୍ଦା କରିବ ନା ସହିବି ନା ଜଗତ ତୁମକୁ ଅପନିନ୍ଦା ଦେବ କହିଲେ ବିମାତା ସୌଟୁଣୀର କଥା ସମସ୍ତେ କହିବେ କହିଲେ ନିଜ ପୁଅକୁ ରାଜା କରିବେ ବୋଲି କୈକେୟୀ ସୌଟିନ ପୁଅଟାକୁ ବଣକୁ ପଠେଇ ଦେଲା ଏ ନିନ୍ଦା ତୁମେ ସହିପାରିବ ତ ନା ସହିବ କହିଲେ ରାମ ଗୋଟିଏ କଥା ନା କ'ଣ ସଂସାର ସାରା ଭୁଲ ବୁଝିଲେ ମୋର କିଛି ଅସୁବିଧା ନାହିଁ ତୁ ରାମ ମୋତେ ଭୁଲ ବୁଝିବୁନି ତ ରାମ କହିଲେ ମା ଏଇକି କଥା ମୁଁ ତୁମକୁ ଯୋଉ
କଥା କହୁଛି କରିବା ପାଇଁ, ସେଥିପାଇଁ ମୁଁ କାହିଁ ଭୁଲ ବୁଝିବି ନା? ମୋ ରାମ ଯଦି ମୋର ଭୁଲ ବୁଝୁନି, ଈଶ୍ୱରଙ୍କ ସେବା କରିବାର, ଈଶ୍ୱରଙ୍କର ଇଏ ସ୍ୱାମୀ ମୋର ଏ ଜନ୍ମର ଅଛି, ଆର ଜନ୍ମକୁ ଥବ କି ନାହିଁ? 7 ଜନ୍ମର ସ୍ୱାମୀ ମୋ ଶାସ୍ତ୍ର କହେ। ପିଲା ଛୁଆ ସବୁ ଜନ୍ମ ଜନ୍ମର, କୋଉ ଜନ୍ମରେ ଜନ୍ମ ହେଲେ ଆର ଜନ୍ମକୁ ଆଉ କହେ। ସ୍ୱାମୀ 7 ଜନ୍ମର, ତୁମେ ମା ମୋର ଜନ୍ମ ଜନ୍ମର ସାଥୀ। ମୁଁ ଆଗେ ଜନ୍ମ ଜନ୍ମଟା ଦେଖିବି ନା 7 ଜନ୍ମ ଦେଖିବି? ତେଣୁ ଭଗବାନ ରାମ କଣ କଲେ? ହାତ ଯୋଡ଼ି ମା